ସ୍ୱାମ ଏକ୍ସଟେଣ୍ଡ ଗଜପତି। ଏ ଯେଉଁ ଦକ୍ଷିଣ ଓଡ଼ିଶା ଆପଣ ଦେଖିଲେ ସେମାନେ ଯେଉଁ ପ୍ରାର୍ଥୀ ଦେଇଛନ୍ତି ଆପଣ ସେଥିରୁ ଜାଣିପାରିବେ ଯେ ଦଳିତ ଆଦିବାସୀ କନସୋଲିଡେସନ ପାଇଁ କଂଗ୍ରେସ ଗୋଟା ଉଦ୍ୟମ କରୁଛି, ଯେଉଁଟା ତାଙ୍କର ପୁରୁଣା ଭୋଟ ବେସ୍ ଥିଲା। ଆପଣ କଳାହାଣ୍ଡିରେ ଜଣେ ଆଦିବାସୀ ଝିଅକୁ ଲୋକସଭାକୁ ଚଳେଇଛନ୍ତି, ଆପଣ ଲକ୍ଷ୍ୟ କରନ୍ତୁ। ନିଜେ ଭକ୍ତ ଦାସ ବିଧାନସଭାକୁ ଆସିଛନ୍ତି, ଗୋଟେ ଜେନେରାଲ ସିଟ୍ରୁ ଛିଡ଼ା ହେଉଛନ୍ତି, ଏବଂ ତା ଛଡ଼ା ଖଡ଼ିଆଲରେ ମଧ୍ୟ ଗୋଟେ ଗଣ୍ଡ କମ୍ୟୁନିଟିର ଲୋକକୁ ପ୍ରାର୍ଥୀ କରିଛନ୍ତି। ତେଣୁ ଆଦିବାସୀ ଆଉ ଦଳିତ କନସୋଲିଡେସନ ପାଇଁ ପୁରା କଂଗ୍ରେସ ଚେଷ୍ଟା କରୁଥିବା ଆପଣ ତାଙ୍କ ପ୍ରାର୍ଥୀରୁ ଜାଣିପାରିବେ। ଆପଣ